ହ୍ୟାଲୋ ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଅନୁସାରେ ଏହି ଚାରୋଟି ଜିନିଷ ଯଦି ଆପଣ ଦାନ ସ୍ୱରୂପ କାହାକୁ ଦେଇଦିଅନ୍ତି ତ ଭୟଙ୍କର ଦରିଦ୍ରତା ଆପଣଙ୍କ ଘରକୁ ଆସିଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମକୁ ଛୋଟବେଳୁ ଶିଖାଯାଇଥାଏ କି ଅନ୍ୟକୁ ଦାନ କଲେ ଆମକୁ ପୁଣ୍ୟ ମିଳିଥାଏ, କିନ୍ତୁ ଯଦି ଆମେ ଶାସ୍ତ୍ର ନିୟମ ବିରୁଦ୍ଧରେ ଯାଇ ଦାନ କରିବା ଆମର ଅମଙ୍ଗଳ ଘଟିଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଚାରୋଟି ଜିନିଷ କହିବି ଯାହାକୁ ଦାନ କଲେ ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯିବା ସହିତ ଭୟଙ୍କର ଦରିଦ୍ରତା ଆସିଥାଏ। ପ୍ରଥମ, ସ୍ତ୍ରୀର ଅଳଙ୍କାର। ଅଳଙ୍କାର ସବୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଇଥାଏ। ବିଶେଷ କରି ସ୍ତ୍ରୀ ଲୋକଙ୍କର ମଙ୍ଗଳସୂତ୍ର ଯଦି କାହାକୁ ଉଦ୍ଧାର କିମ୍ବା ପିନ୍ଧିବାକୁ ଦିଆଯାଏ ତେବେ ଦରିଦ୍ରତା ଆସିଥାଏ। ଦ୍ୱିତୀୟରେ ଝାଡ଼ୁ। ଝାଡ଼ୁ ଆମ ଘର ପରିଷ୍କାର କରିବା ସହିତ ଆମ ଘରର ନକାରାତ୍ମକ ଶକ୍ତିକୁ ବାହାରକୁ ବାହାର କରିଥାଏ। ତେଣୁ ବିଶ୍ୱାସ କରାଯାଏ ଯଦି ଆପଣ ଅନ୍ୟ କାହାକୁ ଝାଡ଼ୁ ଦେବେ, ବ୍ୟବହାର କରିବାକୁ ଦେବେ, ତେବେ ଦରିଦ୍ରତା ଆସିଥାଏ। ତୃତୀୟରେ ଲୁଣ। ଆପଣ ସନ୍ଧ୍ୟା ପରେ କାହାରିକୁ ଲୁଣ ଦିଅନ୍ତୁ ନାହିଁ। ଏହା କରିଲେ ଦୃଷ୍ଟି ଲାଗିବାର ଭୟ ଥାଏ ଓ ନେଗେଟିଭ୍ ଏନର୍ଜି ଘର ଭିତରେ ପ୍ରବେଶ କରି ଧନହାନି କରିଥାଏ। ଚତୁର୍ଥରେ ନିଜ ରୋଷେଇ ଘରେ ଥିବା ଭାତ ହାଣ୍ଡି। ଆମେ ସମସ୍ତେ ଜାଣିଛୁ ଅନ୍ନ ହେଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ପ୍ରତୀକ। ତେଣୁ ଯଦି ଆମେ ଆମ ଘରେ ରୋଷେଇ ହେଉଥିବା ଅନ୍ନ ହାଣ୍ଡି ବା ଭାତ ହାଣ୍ଡିକୁ କାହାକୁ ବ୍ୟବହାର କରିବାକୁ ଦେବା ତେବେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେବେ ଏହି ଚାରୋଟି ଜିନିଷକୁ କେବେ ବି ଦାନ ବା ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ ଓ ଘରକୁ ଦରିଦ୍ରତାକୁ ନିମନ୍ତ୍ରଣ କରନ୍ତୁ ନାହିଁ।